नमस्ते सुधी सुहृद समग्र भद्रक ठारे आयोजित द्वितीय साळंदी साहित्य संगम अवसर रे उपस्थित समस्त सृजन स्रष्टा और सज्जन मंडली को सुदूर कानाडारू शुभेच्छा और सम्मान जनाऊछि। मु प्रशांत भैया साहित्य प्राणटीए भाषा साहित्य और संस्कृतिर सेवा ही आंभर सर्वस्व सेई मते जीवनधारा आगे चली प्रभुंक आशीषरू जगन्मय जगन्निवास जगन्नाथ मन प्राण आत्मा साइती रखी जगन्नाथी भाषाभाषी को आलिंगिबारे एई मन आग्रही हेले उपहास अपचेष्टा छलना और प्रवंचनार अभाव नथिबा आम साहित्य संसार रे चेष्टा प्रचेष्टार चौहदी रे अपना सामर्थ्य नहीं आगे चली थकी जाएनी कि नीरवी रहीनी भाषा साहित्य और संस्कृतिर एई पथरे निसंग पदातिक हेबारे ग्लानिबोध मध्य नाही। ମୁଁ ଖୁବ ଆନନ୍ଦିତ ଯେ ଚଳିତ ବର୍ଷ ଠାରୁ ଶାଳଦୀ ସାହିତ୍ୟ ସଂଗମ ତରଫରୁ ସାହିତ୍ୟର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏହି କ୍ରମରେ ମୋତେ ସାହିତ୍ୟ ଶାଖା ସମ୍ମାନ ପ୍ରଦାନ କରାଯାଉଥିବାରୁ ମୁଁ ଆଶ୍ଚର୍ଯ୍ୟାନ୍ୱିତ ତଥା ଆନନ୍ଦିତ। ସାତ ସମୁଦ୍ର ତେର ନଈ ଏହି ପାରିରେ ଥିବା ଏହି ଓଡ଼ିଆ ଭାଇଟିକୁ ଯେ ଶାଳନ୍ଦୀ ସାହିତ୍ୟ ସଂଗମ ଆଜି ସଭିଙ୍କ ଗହଣରେ ଏକ ପରିଚୟ ପ୍ରଦାନ କରୁଛି, ଏହା ଆମ୍ଭ ପାଇଁ ଏକ ସ୍ୱାଭିମାନର ବିଷୟ। ଓଡ଼ିଆ ସାହିତ୍ୟର ପ୍ରତିଷ୍ଠା ଓ ପ୍ରୋତ୍ସାହନ ଦିଗରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ବ୍ୟକ୍ତିଙ୍କୁ ଶାଳନ୍ଦୀ ସାହିତ୍ୟ ସଂଗମରେ ଏଇଭଳି ସମ୍ବର୍ଦ୍ଧନା ପ୍ରଦାନ କରାଯିବା ଖୁବ ଉତ୍ସାହର ବିଷୟ। ଓଡ଼ିଆ ସାହିତ୍ୟକୁ ଏକ ନୂତନ ଯୁଗ ଯାତ୍ରାରେ ଆଗେଇ ନେବାକୁ ଟାଇମ୍ ପାସ୍ ପ୍ରକାଶନର କ୍ରମାଗତ ପ୍ରଚେଷ୍ଟା ଆମ୍ଭେ ଅନେକ ବର୍ଷ ଧରି ଦେଖି ଆସୁଛୁ। ଓଡ଼ିଆ ସାହିତ୍ୟକୁ ବିଶ୍ୱର ସମସ୍ତ ପାଠକଙ୍କ ନିକଟରେ ପହଞ୍ଚାଇବାର ଆଗ୍ରହକୁ ନେଇ ଆମ୍ଭର ପ୍ରଭୁ ପ୍ରକାଶନୀର ଲକ୍ଷ୍ୟକୁ ସରୋଜବଳ ପକ୍ଷତି ଦେବାରେ କୁଣ୍ଠାବୋଧ କେବେ ହିଁ କରିନାହାନ୍ତି। ଆସନ୍ତୁ ସେହି ଭାବବୋଧରେ ସଭିଏଁ ଓଡ଼ିଆ ଭାଷାର ନନ୍ଦିଘୋଷକୁ ବିଶ୍ୱ ସାହିତ୍ୟର ବଡ଼ ଦାଣ୍ଡରେ ଗଡ଼ାଇ ନେବା। ଥରେ ଭାବି ଦେଖନ୍ତୁ ତ, ନହେଲେ ପୁଣି ଥରେ ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଶା একটা ରାଜା ନୁହେଁ, ଓଡ଼ିଆ একটা মানুষ ନୁହେଁ ସ୍ୱର ଗୁଞ୍ଜରି ଉଠିବ। ଆମର ନୀରବତା ଆମ ଭାଷା ଓ ସାହିତ୍ୟକୁ ପ୍ରପୀଡ଼ନର ଅନ୍ଧ ତାମିଶ୍ରକୁ ନ ଠେଲି ଦେଉ। ଉତ୍ତିଷ୍ଠମାନ ଆମ ଭାଷାର ପ୍ରହରୀ ସଭିଏଁ ଜାଗ୍ରତ ରୁହନ୍ତୁ। ଏଣୁ ଅନୁରୋଧ, ଓଡ଼ିଆ ଭାଇ ଭଉଣୀ ସଭିଙ୍କୁ କହି ରହିବ ଯେ ସାହିତ୍ୟ ଓ ଭାଷାର ସମୃଦ୍ଧି ଓ ପ୍ରଶସ୍ତି ପ୍ରସଙ୍ଗରେ ଦୁଇ ପଦ ଲେଖନ୍ତୁ, କୁହନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଜାଣନ୍ତୁ, ସର୍ବୋପରି ସମଗ୍ର ବିଶ୍ୱରେ ଆମର ଭାଷା ଓ ସାହିତ୍ୟର ପ୍ରଚାର ଓ ପ୍ରସାର କରନ୍ତୁ। ସାହିତ୍ୟ ସାଧକ ଓ ଆଦର୍ଶ ଉତ୍ସାହୀ ଲେଖକଙ୍କୁ ଉତ୍ସାହିତ କରନ୍ତୁ। ଏହି ଭାଷା ଆମର, ଏହି ସାହିତ୍ୟ ଆମର, ଏହି ସାହିତ୍ୟ ମଞ୍ଚ ଆମର। ଏହାର ଅତୀତର ଆଦର, ବର୍ତ୍ତମାନର ସମୃଦ୍ଧି ଓ ଭବିଷ୍ୟତର ସୁରକ୍ଷା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ଦୂରରେ ଥିବାରୁ ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରୁନଥିଲେ ବି ମୋର ଆନ୍ତରିକ ଶୁଭେଚ୍ଛା ଓ ସମର୍ଥନ ରହିଅଛି। ପୁଣି ଥରେ ସମସ୍ତଙ୍କୁ ସୁମନାସ ଜଣାଇବା ସହିତ ଶାଳନ୍ଦୀ ସାହିତ୍ୟ ସଂଗମ ସହ ସମ୍ପୃକ୍ତ ସମସ୍ତ କର୍ମକର୍ତ୍ତା, ଅତିଥି ଲେଖକ, ପୁରସ୍କୃତ ପ୍ରତିଭା ଏବଂ ବିଶେଷ କରି ଉତ୍ସବ ନିର୍ଦ୍ଦେଶକ ସରୋଜ ବଳଙ୍କୁ ଅଶେଷ ସାଧୁବାଦ ଜ୍ଞାପନ କରୁଅଛି। ଆପଣମାନଙ୍କର ଜୀବନ ସ୍ନେହ, ଶାନ୍ତି ଓ ପ୍ରେମରେ ଉଦ୍ଭାସିତ ହେଉ। ଆପଣଙ୍କ ଉପରେ ଦିବ୍ୟ କୃପା ହେଉ, ଏହା ହିଁ ପ୍ରାର୍ଥନା। ଆମେ ଓଡ଼ିଆ, ଆମ ଓଡ଼ିଶା।